ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ OTT ର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟି। ତ ଏଥିରେ ମୁଁ ଆପଣଙ୍କୁ କହିବି କେମିତି ଆପଣମାନେ OTT ଏକ୍ଜାମ୍ ପାଇଁ ସମସ୍ତ ନୋଟ୍ ଡାଉନଲୋଡ଼୍ କରିପାରିବେ। ଓକେ, ତ ଯେଉଁଟାକି ଓଡ଼ିଆ ଗ୍ରାମାରର ନୋଟ୍ ନାହିଁ, ବଟ୍ ଆଉ ସବୁ ସବଜେକ୍ଟର ନୋଟ୍ ରହିଛି, ଆପଣମାନେ ତାହା କେମିତି ପାଇପାରିବେ। ତ ସେଥିପାଇଁ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ପୂର୍ବ ବର୍ଷରୁ ଆପଣମାନେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି OTTର, ତ ତାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ରହିଛି। ତା ସହିତ ଯଦି ଆପଣମାନେ ପୂର୍ବ ବର୍ଷର କ'ଣ ଆସିଲା କ୍ୱେଶ୍ଚିନ୍, ତ ତାହାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସଲ୍ୟୁସନ୍ ଭିଡ଼ିଓ, ତ ତାହାର ଲିଙ୍କ୍ ବି ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ, ତାକୁ ଦେଖି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆମ ଅଫିସିଆଲ୍ ୱେବସାଇଟ୍ ମାନେ ଓପନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ରହିଛି TechOpal.in। ଓକେ, ତ ଏହାକୁ ଟାଇପ୍ କରିଦିଅନ୍ତୁ, ମୁଁ ଏହାକୁ ଟାଇପ୍ କରିଦେଉଛି ବର୍ତ୍ତମାନ। ତ ଇଏ ଦେଖନ୍ତୁ, ଇଏ ହେଇଗଲା ଓପନ୍। ଓକେ, ତ ଏଥିରେ ତାପରେ ରହିଛି, ଦେଖନ୍ତୁ ମେନୁ ରହିଛି, ତ ମେନୁରେ କ୍ଲିକ୍ କରିଦିଅନ୍ତୁ, ମୁଁ ଏଥିରେ କ୍ଲିକ୍ କରିଦେଉଛି। ଓକେ, ତାପରେ ଏଥିରେ ଦେଖନ୍ତୁ ରହିଛି PDF କ୍ୱେଶ୍ଚେନ୍। ଓକେ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ଆସିଗଲା ନେକ୍ସଟ ପେଜ୍, ତ ଏଥିରେ ରହିଛି PDF କ୍ୱେଶ୍ଚେନ୍। ଇଏ ଦେଖନ୍ତୁ, ଏଥିରେ ରହିଛି ମ୍ୟାଥ୍, ଇଂଲିଶ, ସାଇନ୍ସ, ହିଷ୍ଟ୍ରି, ପେଡ଼ାଗୋଜି, ଜିଓଗ୍ରାଫି, ତ ଏସବୁ ଗୁଡ଼ିକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଏସବୁରେ କ୍ଲିକ୍ କରିକି ବି ଆପଣମାନେ ମାନେ PDF ଫାଇଲ୍ ଡାଉନଲୋଡ଼୍ କରିପାରିବେ, ଓକେ, ସମସ୍ତ କ୍ୱେଶ୍ଚେନ୍ ଗୁଡ଼ିକ। ତ ଏଥିରେ ଇଏ ଦେଖନ୍ତୁ ରହିଛି OTT ଏକ୍ଜାମ୍ ଅଲ୍ ନୋଟ୍ସ 2019 ଡାଉନଲୋଡ଼୍ PDF। ଓକେ, ତ ଏଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲେ ଆପଣମାନେ ନୋଟ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ପୂର୍ବବର୍ଷର OTT ତା'ର କ୍ୱେଶ୍ଚିନ୍ ଆନ୍ସର୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଓକେ, ଅଲ୍ ନୋଟ୍ରେ ମୁଁ କ୍ଲିକ୍ କରୁଛି ବର୍ତ୍ତମାନ, OTT ଏକ୍ଜାମ୍ ଅଲ୍ ନୋଟ୍ସରେ। ତ ଇଏ ଦେଖନ୍ତୁ ନେକ୍ସଟ ପେଜ୍ ଓପନ୍ ହୋଇଗଲା। ତ ଏଥିରେ ଇଏ ଦେଖନ୍ତୁ କିଛି ରହିଛି ନୋଟ୍ ଯେଉଁଗୁଡ଼ିକ ସବୁ ପେଡ଼ାଗୋଜି ରିଲେଟେଡ଼, ଓକେ, ବା ପେଡ଼ାଗୋଜିର, ତା'ପରେ ରହିଛି ଏଥିରେ ମ୍ୟାଥ୍, ଇଂଲିଶ, ତା'ପରେ ସାଇନ୍ସ ରହିଛି। ଓକେ, ତ ଏଥିରେ ଦେଖନ୍ତୁ ଯେଉଁ ଏନ୍ଭାଇରୋନମେଣ୍ଟ ଷ୍ଟଡି ରହିଛି, ଓକେ, ବା ଯେଉଁଟାକି EVS ବୋଲି ଯାହା କୁହାଯାଏ, ତ ସେଥିରେ କିଛି ସାଇନ୍ସର କ୍ୱେଶ୍ଚିନ୍ ରହିଥାଏ, କିଛି ହିଷ୍ଟ୍ରି ଜିଓଗ୍ରାଫିର ବି କ୍ୱେଶ୍ଚିନ୍ ରହିଥାଏ। ଓକେ, ତ ତାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, ତ ଏଥିରେ କ୍ଲିକ୍ କରିକି ଡାଉନଲୋଡ଼୍ କରନ୍ତୁ ତାକୁ। ଓକେ, ହିଷ୍ଟ୍ରି ଜିଓଗ୍ରାଫି, ଆଉ ଯଦି ଆପଣ ଚାହୁଁଛନ୍ତି OTT ର ଏକ୍ଜାମ୍ ତା'ର ସିଲାବସ୍, ତ ଏଥିରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ PDF ଫାଇଲ୍ ଡାଉନଲୋଡ଼୍ କରିପାରିବେ ଆପଣମାନେ। ଓକେ, ଯାହା ସିଲାବସ୍ ରହିଛି ତାକୁ ବି ଆପଣ ଟିକେ ଦେଖି ନିଅନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ତାହା ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ପେଡ଼ାଗୋଜିରେ କ୍ଲିକ୍ କରୁଛି ମୁଁ। ଓକେ, ତ ପେଡ଼ାଗୋଜିରେ କ୍ଲିକ୍ କଲେ ତାପରେ ଡାଉନଲୋଡ଼୍ କରିପାରିବେ ଆପଣ। ତ ଇଏ ଦେଖନ୍ତୁ ଓପନ୍ ହୋଇଗଲା। ତ ଏଥିରେ ଦେଖନ୍ତୁ ପେଡ଼ାଗୋଜିର ଯେଉଁ ରହିଛି ମାନେ ପେଡ଼ାଗୋଜି ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ରହିଛି, ତାପରେ ମ୍ୟାଥ୍, ପେଡ଼ାଗୋଜି, ସାଇନ୍ସ, ଓକେ, ଏସବୁ ଦେଇଦେଇଛି ମୁଁ ଆପଣଙ୍କୁ। ତ ଏଥିରେ କ୍ଲିକ୍ କରନ୍ତୁ, ମୁଁ ଏଥିରେ ଗୋଟେ କ୍ଲିକ୍ କରି ଆପଣଙ୍କୁ ଦେଖିଦେଉଛି, ଯେମିତିକି ମ୍ୟାଥ୍ ପେଡ଼ାଗୋଜିରେ ବର୍ତ୍ତମାନ କ୍ଲିକ୍ କରିଦେଲି। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ ମୁଁ ଦେଇଦେଇଛି, ତ ଏଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲେ ଆପଣମାନେ ପାଇପାରିବେ ସେ PDF ଫାଇଲ୍ଟି, ଓକେ, ତ ଯେଉଁଟାକି ଡାଉନଲୋଡ଼୍ ହୋଇଯିବ। ତ ଏଥିରେ ଗୋଟେ ପାର୍ଟ ରହିଛି, ଆଉ କିଛି କିଛି ସବୁ ସବଜେକ୍ଟ ଗୁଡ଼ିକରେ 2-3ଟା ଲେଖା ପାର୍ଟ ରହିଛି, ତ ଆପଣମାନେ ସେସବୁ ଗୁଡ଼ିକରେ ବି ଦେଖି ନିଅନ୍ତୁ। ଓକେ, ତ ବାସ୍ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଆପଣମାନେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ଆପଣଙ୍କ ଫ୍ରେଣ୍ଡ ପାଖରେ ଏସବୁ PDF ଫାଇଲ୍ ନଥାଏ, ନିହାତି ତାଙ୍କୁ ବି ଆପଣମାନେ ଦେଇଦିଅନ୍ତୁ, ସେଣ୍ଡ କରିଦିଅନ୍ତୁ। ଓକେ, ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ।